ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଶେଷ ହେଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏକସ୍ତରୀ ପ୍ରତିଶତ ଭୋଟ୍ ଗ୍ରହଣ ଯାଜପୁରରେ ବାଘେଲା ପଞ୍ଚାୟତର ବାଛୋଳ ଗାଁରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଛଅ ମହିଳାଙ୍କ ସମେତ ଏଗାର ଗିରଫ ଅଦିନିଆ ଅସରାଏ ବର୍ଷାରେ ଉବୁଟୁବୁ ହୋଇଗଲା ସ୍ମାର୍ଟ ସିଟି ସ୍ମାର୍ଟ ଜନପଥରେ କୃତ୍ରିମ ବନ୍ୟା আগামী তেইছ তাৰিখ যায় ৰাজ্যৰে পাখ পাগ মুখ্যতঃ শুখিলা ৰবিশ ৰু ওড়িশাৰে প্ৰভাৱ দেখাইব পশ্চিমাঝ আচনকা ত্ৰিস্তৰীয় পঞ্চায়ত নিৰ্বাচনত চতুৰ্থ পৰ্যায় ভোট এতিগি গতকা বোথ অভিমুখে পুলিং পাৰ্টি যাত্ৰা কৰিছিল উঠিলা কটকনা আজি টিকা প্ৰমাণপত্ৰ কোভিড নেগেটিভ ৰিপৰ্ট বিনা শ্ৰীমন্দিৰে প্ৰৱেশ কৰীৰে এআইচ ডাইৰেক্টৰ জেনেৰেল ভি বিদ্যাবতী ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର କଲେ ସମୀକ୍ଷା ସୁବର୍ଣ୍ଣରେଖା ନଦୀରେ ଭାସୁଛି ସୁନା ବୈଜ୍ଞାନିକମାନଙ୍କ ପାଇଁ ବି ରହସ୍ୟ ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା ଗତ ଚବିଶ ଘଣ୍ଟାରେ ଷୋହଳ ହଜାର ଏକାବନ ସଂକ୍ରମିତ ଚିହ୍ନଟ ଦୁଇଶହ ଛଅ ମୃତ ମଡ଼େଲ୍ ଆଚରଣ ବିଧି ଉଲ୍ଲଂଘନ ସୁନୁଙ୍କ ଗାଡ଼ି ଜବତ କଲା ପଞ୍ଜାବ ପୁଲିସ୍ ପ୍ରଭୁରାମଙ୍କ ପ୍ରତିମା ଦେଇଥିବା କାର୍ଯ୍ୟକର୍ତ୍ତାଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିକଟରେ ଆଡଭର୍ଟ ଟେକ୍ନୋଲୋଜିକୁ ଏକ ବିଲିୟନ୍ ଡଲାରରେ ଅର୍ଡ଼ର ଦେଇଛନ୍ତି ୟୁକ୍ରେନ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦୃଷ୍ଟିକୁ ରଖି ଭାରତୀୟ ଛାତ୍ର ଦୂତାବାସ କର୍ମଚାରୀଙ୍କ ପରିବାରକୁ ସ୍ୱଦେଶ ଫେରିଆସିବାକୁ ପରାମର୍ଶ ପାକିସ୍ତାନରେ ହେବ ବାର୍ଷିକ ସିଦ୍ଧୁ ଆୟୋଗ ବୈଠକ ଏକରୁ ତିନି ମାର୍ଚ୍ଚ ପର୍ଯ୍ୟନ୍ତ ଇସ୍ଲାମାବାଦ ଯିବେ ଭାରତୀୟ ପ୍ରତିନିଧି ଦଳ ନୃତ୍ୟ ସଙ୍ଗୀତ আতসবাজ ও রঙ্গারঙ্গ কার্যক্রম মধ্যে শেষ হয়েছে বেজিং চলিত শীতকালীন অলম্পিক ক্রীড়া প্রতিযোগিতা আইপিএল দুই হাজার বাইশ অহম্মাবাদ ফ্রাঞ্চাইজ গুজরাট লায়েন্স রিলিজ কলা অফিসিয়াল লগো ওয়েস্ট ইন্ডিজ বিপক্ষ আন্তর্জাতিক টি টোয়েন্টি ক্রিকেট সিরিজ্রে ভারতের ক্লিন সুইপ হাসল করেছে সূর্যকুমার যাদব প্লেয়ার অফ দি ম্যাচ ও সিরিজ ଡ୍ରରୁ ଆରମ୍ଭ କରିଛି ଓଡ଼ିଶା ଚଳିତ ରଣଜୀ ଅଭିଯାନ ଗୋଆ ବିପକ୍ଷରେ ପ୍ରଥମ ଇନିଂସ୍ ଅଗ୍ରଣୀ ଭିତରେ ଓଡ଼ିଶାକୁ ତିନି ପଏଣ୍ଟ